যাপন করেছি সেইটা কেবল বলতে জড়া কৌছি বলছে খুশি হবা পাই। ঠিক কথা কহিଛୁ বিটুଆ ଜାଣିଛୁ ନା ଯୋଉ ଦିନ ଠାରୁ ତୁ ସେ ଜେଲ ହାଜତକୁ ଚାଲିଗଲୁ ନା ଏ ଗାଁର ସମସ୍ତେ ତତେ ଝୁରି ମରୁଛନ୍ତି, ଏ ଗାଁର ପଶୁ ପକ୍ଷୀ ମାନେ ତତେ ମନେ ପକାଉଛନ୍ତି। ଆଉ ଜାଣିଛୁ ନା ଯୋଉ 5 ବର୍ଷ କାଳ ତୋ ମା ଭଦ୍ରକାଳୀର ଛାତିରେ ଯୋଉ କୁହୁକ ଭରି ରହିଛି ନା 5 ବର୍ଷ ଖାଲି କଷ୍ଟ ହିଁ କଷ୍ଟ। ଜାଣିଛୁ ବିଟୁଆ ତୁ ଯଦି ସତରେ ମୋ ପୁଅ ରୁଦ୍ର ହେଇଥିବୁ ନା ଆରେ ଯାହା ପାଇଁ ତୁ ସେ 5 ବର୍ଷ କାଳ ସେ ଜେଲ ହାଜତରେ କାଟିକି ତୁ ମୋ ଘରକୁ ଫେରିଲୁ ନା ତାକୁ ଏଇଠିକୁ ନେଇକି ଆଣିବୁ। ଆଉ ସତରେ ଯଦି ତୁ ମୋ ପୁଅ ହେଇଥିବୁ ନା ତାହେଲେ ତାକୁ ଆଣି ମୋ ମା ଭଦ୍ରକାଳୀ ପାଖରେ ତାକୁ ବଳି ସମର୍ପଣ କରିବୁ। ତାପରେ ଯାଇ ମୁଁ ଜାଣିବି ଯେ ସତରେ ମାଇ ବିଟୁଆ ରୁଦ୍ର। ବୋଉ ଏଇଟା ଗୋଟେ କଥା କହିଲୁ ମନକୁ ପସନ୍ଦ ଲାଗିଲା। ଆରେ ମା ହବ ତ ଏମିତି, ଆରେ କଥାରେ ଅଛି ପରା ମା ପରେ କିଏ ହବ? ତା ମାନେ ସେ ହାରାମ ଜାଦାଟା ଆମ ବନ୍ଦିଶାଳାରେ ଅଛି। ଠିକ କହିଲୁ ବିଟୁଆ ଜାଣିଛୁ ନା ଯୋଉ ଦିନ ଠାରୁ ତୁ ସେ ଜେଲ ହାଜତକୁ ଚାଲିଗଲୁ ନା ତାକୁ ସେଇ ଦିନ ଠାରୁ ଆଣିକି ମୋ ବନ୍ଦୀ ଗ୍ରହରେ ରଖିଛି। ଠିକ ଅଛି ବୋଉ, ଯା ତାକୁ ଏଇଠିକୁ ନେଇକି ଆ। ଓ ଆଦେଶ ଦେଇଛୁ ମାନେ ଅବଶ୍ୟ ମୁଁ ପୂରଣ କରିବି। ୟେସ୍ ବିଟୁଆ ଦେଖ ତାକୁ ହାଣି ତା ରକ୍ତକୁ ଅମଲେଟ ବନେଇ ଖାଇବି। দুই গড়িয়া বেঙ্গ ତୁମର 5 ବର୍ଷଟା ଚାଟି ଖାଇଦେଲୁ। ହଁ ଭାଇ ଆଉ ଯଦି ମୋ ହାତରେ ଟିପ ଲଗେଇଛୁ ପୁରା ଫାଶୀ କୁଣ୍ଡରେ ଝୁଲେଇ ଦେବି। ବହୁତ ଦିନ ପରେ ମତେ ଟକ୍କର ଦେଲା ଭଳିଆ ଗୋଟେ ମର୍ତ୍ତ ଦେଖିଲି। କହିଲି ତୋର ତ ଭାରି ସାହସ, ମୋ ସାମ୍ନାରେ ଛିଡ଼ା ହେଇ ତୁ ମତେ ଜବାବ ଦଉଛୁ? ଭାଇ ତୋ ପରା ଗୁଣ୍ଡା ବି ଦେଖିଛି ଆଉ ତୋ ପରା ଖଣ୍ଡା ଧରିବା ଲୋକ ବି ଦେଖିଛି। ତୋ ଖଣ୍ଡା ଫଣ୍ଡାକୁ ମୁଁ ଡରୁନି ହେଲା। ষোড়শ অবস্থে না বলে নামু শঙ্কর নামু শিশির নামু নবীন নামু চিত্তরঞ্জন মু গোটাଏ ନୂଆ ଫିଲିଆଲ ଆଉ ନାଟ ମୋର
ନାନୀ ରୁଦ୍ର ନାରାୟଣ। ଆଉ ଯଦି କିଏ ମୋ ସାଙ୍ଗରେ ଲାଗିବାକୁ ଚେଷ୍ଟା କରିବ ତାହେଲେ ତା ଅବସ୍ଥାଟା ଠିକ୍ କେମିତି ହବ ନା କ'ଣ କହୁଛୁ? यस बेटुआ यस एइले मु जानिली सतरे मो पुआ रुद्र बोली। अरे रुद्र छाड़ से सब कथा जो टेंशन टा तो मुंड भितर रखिछु ना जा ताकू कोठी फोपाड़ी देकी आइबू बुझिलु। एते दिन पर तू मो घर को आसीछु। अरे ए रुद्र जानिछु ना जा ना तो सांग साथी मानक सहित टिके मौज मस्ती करी पकाना। ଆରେ ବୋଉ ए बेटुआ ଆରେ ମୁଁ 5 ବର୍ଷ ହେଲା ମୋ ଆଖିକୁ ଭଲ ନିଦ ହେଇନି। ମୁଁ ଟିକେ ଆରାମରେ ଶୋଇବି ତାପରେ ଯାଇକି ମୋ ସାଙ୍ଗମାନଙ୍କ ସହିତ ମିଶିବି। ତମେ ଯାଅ। अच्छा ठीक अच्छे बेटुआ आ माय क्यूट बेटुआ